श्री जगतर नाथ जगन्नाथ ओडिशा प्रदेशर साढ़े चार कोटी ओडियांकर ए भारत वर्षर ए पृथ्वी पृष्ठर मंगल विधान करंतु ए सिद्धार्थ भक्ति चैनल माध्यम रे जिते अछंदी सिद्धार्थ परिवार रो जिते अछंदी हमर कलाकार बंधु मानक ठारु जिते हमर कैमरामैन अछंदी हमर विभिन्न प्रकार ऑपरेटर भाई मान उपस्थित अछंदी समस्त को भगवान नारायण परम ब्रह्म मंगल विधान करी शांति रखंतु समस्त शांति रहंतु। उपस्थित मोर पंडित वर्ग दशरथ राजा सुमंत्र मंत्री आज्ञा धीरे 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 नावरे जाऊँगी देखिले सुमंत्र मंत्री कहले हे दशरथ राजा देख गोटे से जल मधर केमी पेटिकाटे भाषुची कौन अच्छे धीरे धीरे नौकाटी आज्ञा पेटिका निकट को गले आज्ञा पेटिका निकट में दशरथ राजा सुमंत्र मंत्री पहुँची गले सुमंत्र मंत्री एवं दशरथ राजा पहुँची जा पेटिका निकट में पेटिका को धीरे धीरे खोलिले धीरे धीरे खोली धीरे धीरे खोली पेटिका भितर पहुंची जे गली धीरे धीरे खोली आया धीरे धीरे पेटिकार कबाट खोली पेटिका भितर दशरथ राजा सुमंत्र मंत्री पहुंची गले पेटिका कौन छोटिया पेटिका पेटिका से मध्य अच्छा कौशल्या से मध्य पहुंची गले दशरथ राजा एवं सुमंत्र मंत्री खाली नाबटा को धरी नाविक चलई चल आज तारास्तार से चलला से पेटिका टी भासी भासी जाऊँच दैवर कृत्य देखु आज्ञा पेटिका भासी भासी जा पेटिका भितर अच्छा सुमंत्र मंत्री दशरथ राजा कौशल्या माँ ठीक ठीक दशरथ राजा पचारे राज दे मागो तुम्हें कह के जानी ना राज दे मागो तुम्हें कह के जानी ना राज दे मागो অতি আনন্দরে পুছন্দি দশরথ রাজন এতে সুন্দরীতে হইব পেটিকারে অছন কিয়ে তুম পিতা দেশ কে উঠি কুহ কাহি পাই এ জল মধ্যে বেটিকারে হাস সেতবে কৌশল্যা কুচান হে রাজা মুছি কৌশল দেশ রাজাঙ্কর দুহিতা মোর পিতাঙ্ নাম হলা কৌশিক মোর নাম হলা কৌশল্যা দশরথ রাজাঙ্ক সহিত বিবাহ করা মোর পিতা সম্মত করে বাহাগর ঠিক হয়েছিল কালি আমার বাহাগর অমর বিবাহ উৎসব সময় সেটি লঙ্কার রাজা যে অটই রাবণ মতে পুনি সে করিলা হরণ লঙ্কার রাজা অটই রাবণ মতে হে রাজা করিলা হরণ জানি ন পারিলি মুহি নারী রাণ পেটিকারে রকি ভসাইলা সমুদ্রে পেটিকারে রকি ভসাইলা সমুদ্রে পুণ পরিচয় দেইদেলে রাজ দেবা রাণ পরিচয় দেইদেলে রাজ দেবা রাণ নিজ পরিচয় দেলে দশরথ রাজন আচ্ছা নিজ পরিচয় দেলে দশরথ রাজন আজ্ঞা কৌশল্যাঙ্কর পরিচয় পাই দিবা পরে সেতবেলে কহুছন্তি দশরথ রাজা যে দশরথ রাজাঙ্ক সহিত তোমার বিবাহ হইথান্তা
मुझे से दशरथ राजा मुझे से दशरथ राजा मुवाह करने तुम सहित बरजात्री धरी आसुली तुम पाख जावाई मत सात दिन समय लगी था ये समय रे समुद्र मझे मोर डंगा को रावण बुड़ाई दे मत विनाश करने को चेषा करा कि दैवर कृत्य हेतु मु बंची बंची आसली तुम पाखे पहुँचीगली ये विधातार नियम मनुष्य हाथ में किसी ना से कौशल्या दशरथ राजा सुमंत मंत्री तीन जन अच्छा आज्ञा पेटिका मध्य ये समय कौन कौन रावण कहला ब्रह्मा को हे ब्रह्मा कौशल्या मरीगले दशरथ मरीगले विवाह करिपारिबे नाही कि तांकर गर्भस्थ संतान मत मारि परिबो नाही मारि परिबोनी रावण को कहिले ब्रह्मा तू मूर्खटा तू थोर मुड़ी खो तू मूर्खटा रावण ठीक दैवर कृत्य रावण रे के करिवो आन जहा लेखा अछि बाबू रे पुणी विधिर विधान विधान जहा लेखा अछि विधिर कथा को तू कोन आन करि दबु आउ वेद शास्त्र कथा केबे आन होइ परिबो नाही नाही ये समय रे रावण कहिला तमे विश्वास करू न करू न आसम संग रे तमे आछो आसम संग रे हरे ब्रह्मा को धरी रे रावण आसला ब्रह्मा को धरी रे रावण आसला हो ए समय पेटी कारे कूल रे लागिला अच्छा ए समय रे पेटी का कूल रे लागिला जते बेले रे लंकार रावण पेटी का खोली देला ब्रह्मा ये सुनो देखो ये पेटी कारे कौशल्या अच्छी मरिकिरी रे कौशल्या पड़ी थी मरिकिरी रे कौशल्या पड़ी थी सेतबेले कौशल्या मरीबा कथा ब्रह्मा को कहुचि रावण पेटिका को खोली देला अच्छा सेतले रावण कोन देखिला रे कोन कीड़े बड़ बिपात कथा देखिला रावण मोहर शत्रु दुहे अछंती बंचीण हे अछंती बंचीण उपस्थित मोर पंडित वर्ग देखिदेला रावण आश्चर्यचकित होगला बुझला कौन है जो राजाटा को मारी सीए बंची जो कौशल्या मरी जाए विचार करती सीए बंची सुमंत्र मंत्री मध्य संगत अच्छी एम बंची ये समय कण रे कौन चंद्रहास खड़ग पुणी रावण काढ़ला अरे दशरथ तते मु मारिबी चंद्रहास खड़ग बाहर कला बोला तत्ते आज मारिदेवी तत्ते आज मारिबी ये समय दशरथ कण कल रे अरे मूर्ख रावण तू मारिबू भाविचु तक्षण अरे मूर्ख रावण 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 तू मत मारू मुके जानु तू जानु सूर्यवंशर संतान अजपुत्र दशरथ दशरथ मत मार शहे थर चिंता करने मत मार मार मुते छोटिया घर पिला ना मत मार सहज नुह अरे धनु बाहर कले दशरथ राजनु बारंबार तुहारी कर बाण भाव पिंधिले बहन दशरथंकर रावण एट घोर युद्ध है चलला ब्रह्मा देखुचंदी शून्य मार्ग रे रही अच्छा अच्छा बोले कहुची रावण युद्ध करे ना मुछ बेकारिया कथा जाक कौन से कथा आगा कलु सेटा गा ए मु तो जोडा कहली मो कथा मानिलुनी एबे तू दशरथ सहित लागिचु दशरथ पाखरे कौन अछि जानिचु अछि कौन जानिचु शब्दवेदी बाण अछि दशरथपुर ब्रह्मसर अछि पुडी रे तहार संगर ब्रह्मसर जदि बाबु रे दशरथ प्रहार करिवो रावण किए तते मु छार रखिबी रे भव रखिबी तते मारदिबी तुम्हें भाई मु तुमको रखी ना रखिपारि ना शब्दवेदी बाण के ब्रह्मास्त्र जब प्रयोग कर दशरथ राजा ताल तुमको रक्षा करें सत को सत से कथा हो गला रे
आरे सही परी रे एक कृत्य हेला रावण तोते आदि मु मारी ओइला हो हो ए मन दो भावी रसरथ राजन हेमंत भावीरे रसरथ राजन अच्छा ब्रह्मसरकु रे करिले स्मरण ब्रह्मसरकु करिले स्मरण ओला रे ओ सेतबेले दशरथ राजा ब्रह्मस्त्र प्रयोग कले कले ब्रह्मस्त्र प्रयोग करी जन दशरथ राजा ए ब्रह्मस्त्र नियम कोण रे कोण करी जा को मानसिक करी शस्त्र डी प्रयोग करियो से ताको मारले गायो न लायो न लायो न ताको मारले गा से अस्त्र आसो नले फेरियो न फेरियो न ता से मरिवो छियाचियो अस्त्र फेरियो ए समय हेला कोण कोण रावण देखि देला ब्रह्मस्त्र आ रक्षा नाही ब्रह्म पाद रे पड़ी गला हेडी ब्रह्मांगर पाद रे पड़ी गला रावण सपन गंडा जुग भर देले आपण अच्छा एक गंडा जुग एबे होई नाही देखी ब्रह्मा मुहि मरी गई देखी ब्रह्मा मुहि मरी गई हे ब्रह्मा तुम्हें एते गंडा जुग को मत बर दल मु गंडे की दि गंडा जुग मध्य भोग करना रावण जदि मत दशरथ राजा ब्रह्मस्त्र प्रयोग कर दौंटे मुझ मरवि निश्चय मत मोर मरण सुनिश्चित मत किए रक्षा कर ब्रह्मा नाही नाही करी देले टिवहन मु रखि न पारिबि रे विश्वदानंद काहे वीर अर्जुन आसो मो कथा हेला कि नहला तक्षण आहे वीर अर्जुन तमें उल्टे रजा बोली कौच रजा तुम निशुरा टे देखे आज रजा मान निश भाया दुशी ना रजा मान निश कि हम हे कि हम एरा कौन माई तेलिया भाया माइचिया भाया सरु सरु करस काटिकी आई दुष्टि ये निश गोटे अर्जुन वीर रही माइचिया भाया सोर गार काटिक पल कहले बोल कहला पटपटा निश करू उला तो भाया कर महाप्रभु देखते गोटे सुंदर विषय वस्तु आज्ञा अच्छा दशरथ सहित रावण घोर युद्ध चली हाँ हाँ कौशल्य हरण समय अच्छा दशरथ राजा ब्रह्मस्त्र प्रयोग कर आज्ञा ब्रह्मस्त्र प्रयोग करदेपर ब्रह्मस्त्र तो फेर आज्ञा रावण देखे ब्रह्मस्त्र प्रयोग कर सारे दशरथ राजा अच्छा ये समय कौन कर रावण ना वेदपति पादपद्म शरणापन्न होती ठीक वेदपति कहले ना ना रावण मुझे रक्षा करें मोर अस्त्र सेटा से ब्रह्मस्त्र मोर तते दशरथ प्रयोग कर तु आ बचुन मरबू निश्चय एथर मरबू सेत बेले रावण को कहते ब्रह्मा हेटी शुण घे रावण मोहर वचन शुण घे रावण मोहर वचन एक कथा कहू अच्छी शुण हे तक्षण अच्छा के ऊपर ब्रह्म अस्त्र रूप के ऊपर ब्रह्म अस्त्र तुम्हें जेन मार के ऊपर ब्रह्म अस्त्र तुम्हें जेन मार महाप्रभु देतां जेतेबेले दशरथ राजा ब्रह्मस्त्र प्रयोग कर अच्छा हेले ब्रह्मस्त्र तो गले आउ फेरिकी आसबनी आज्ञा ना रावण गले ब्रह्मांकर पादपद्मरे शरणापन्न हो गले अच्छा ब्रह्मा कहले ना रावण से सरक मो आयत करना रक्षा करवा मोर मत आयतरे ना से गला बोले मारिकी आसो निश्चय कितु गोटे रास्ता अच्छे कौन ब्रह्मस्त्र पाखु आसबनी गोटे रास्ता अच्छे कौन कर जान पड़ो नारी रूप तुम्हें होइबो रावण
नारी रूप तुमे होइबो रावण जदि गर्भ अवस्था रे तुमे थिबो ये राण जेउ नारी गर्भ अवस्था रे थिबो ये ब्रह्म सर जाई ताकु न मारिबो ये ब्रह्म सर जाई ताकु न मारिबो जदि गर्भ अवस्था रे गोटे नारी थिबो नारी रूप रे जदि तुमे रही पारिबो गर्भ अवस्था रे ताहेले तुमको ब्रह्म सर आउ मारिबो नाही ये होती तार उपाय अच्छा हेले रावण विचार कला मुझे बड़ क्षत्री क्षत्री हे मु देवता मानक बांधिक रखी मोर पाद सेवा कर देवता मैंने मुझे नारी रूप हबी कौन कर जीवन विकल बाध्य कथार अच्छी भोक हेले बाबाजी मतलब धान कुटे शास्त्र मत भोक लगे जोड़ा खाया पड़ो आज्ञा सब जगह मानले हवन जहाँ थी खाया पड़ो हेले उलारे ओ सेतला रावण विचार कला मुझे जमी मत मोर जीवन तो रक्षा करिया पड़ो ना अच्छा अच्छा हेले केमिति कोन कला रावण रे कोन एक नारी रूप रावण हेला गर्भ अवस्था रे से हु रोहितला देवनासन बट बोली गोटे बटवृक्ष अच्छे पातालपुर देवनासन बटवृक्ष मूल रे जाई गर्भ अवस्था रे नारी रूप धारण करी रावण लुचिकी रहिला रहिछ नारे एडे बड़ रे क्षत्रिय रावण एडे बड़ रे क्षत्रिय रावण ब्रह्मसर जत बेले गला रे उड़ीण ब्रह्मसर जत बेले गला रे उड़ीण शत्रुदेव को ब्रह्मसर भ्रमिला के उठारे रावण कुन पाइला स्वर्ग बटरे पाताल भुवन प्रवेश होइला ब्रह्मसर जाए अरे प्रवेश होइला ब्रह्मसर जाण उपस्थित मोर पंडित वर्ग रावणर नाम ध्वनि मारी दशरथ राजा रावण को मारिकी आसबु स्वर्ग भर्त्य पाताल तीनपुर बुली बुली गला पातालपुर रे देवनासन बट वृक्ष मूल रे पहुंची गला ब्रह्मसर अच्छा अरे उला ये समय रे होछि कोन रे कोन अरे रावण नारी रूप रे दे अछि रावण नारी रूप रे दे अछि ब्रह्मसर तार चारिपटे बुली लाटी नारी रूप रे रावण थिला देखो ब्रह्मसर तार चारिपटे उलिला हो ब्रह्मसर तार चारिपटे उलिला अरे ब्रह्मसर टी रावण चारिपटे बुलुची गोटे नारी बोली प्रहार करूनी गोटे गर्भवती नारी रूप धारण कर सद्भवेश्वर रावण अच्छी तेणुकर स्वर टे जाए पशि पारे रावण कति से समय है कौन रे कौन हो आरे ब्रह्म तेज रावण जो ब्रह्मा चारिड़े बुलला ब्रह्मसरटा से ब्रह्मसर तेज रावण पुणी प्रकृत गर्भवती ओलारे गर्भवती हेगला रावण ब्रह्मर स्वर तेज ब्रह्मसर तेज द्वारा रावण गर्भवती हेगला पुरुषटा गर्भवती हेगला कौन है रे कौन आरे ब्रह्मसर पुणी बाबू ले उठी नईला खाली बुलूची का आओ आसीवनी से बुलू खोजुची बरा अरे यही समय रे बेदवर जानो यही समय रे बेदवर जानो नारद कुप ठाई देले तो क्षण नारद जाई पाताल रे मिलिले
ବ୍ରହ୍ମସର ନିକଟରେ ପ୍ରବେଶ ହେଲେ, ଆରେ ବ୍ରହ୍ମସର ନିକଟରେ ପ୍ରବେଶ ହେଲେ, ଆରେ ବ୍ରହ୍ମସର ନିକଟରେ ପହଞ୍ଚିଗଲେ ଜଟିଆ ନାରଦ। ଦେଖିଲେ ବ୍ରହ୍ମସର ଚାରିକତିରେ ବୁଲୁଛେ ମାରିପାରୁନି। ସେତେବେଳେ ବ୍ରହ୍ମସରକୁ ନାରଦ ମହର୍ଷି ଅତି କାକୁତି ବିନତ ହୋଇ ତାର ପାଦରେ ପଡ଼ନ୍ତି। ମୋର ପିତାଙ୍କର ସର ବାବୁରେ ତୁ, ସେ ତ ନାରୀ ରୂପ ହୋଇଯାଇଛି, ତୁ ତାକୁ ବିନାଶ କରିପାରିବୁ ନାହିଁ, ବାରମ୍ବାର ବାରମ୍ବାର ବୁଲି ବୁଲି ସୃଷ୍ଟି କ'ଣ ଧ୍ୱଂସ କରିବୁ କି? ମୋ କଥା ମାନି କାକୁତି ବିନତି ହୋଇ ନାରଦ ମହର୍ଷି ବ୍ରହ୍ମସର ପାଦ ତଳେ ପଡ଼ିଗଲେ। ସେତେବେଳେ ବ୍ରହ୍ମସର ଶାନ୍ତ ରହିଲା। ବ୍ରହ୍ମସରକୁ ଧରିଲେ ଦେବର୍ଷି ନାରଦ, ବ୍ରହ୍ମସ୍ୱରକୁ ଧରିଲେ ଦେବର୍ଷି ନାରଦ କହିଲେ, ରାବଣ ରାବଣ ଏଇଟା ହେଲା ତୋର ମୃତ୍ୟୁ, ଏ ସ୍ୱର ଦ୍ୱାରା ତୁ ଦିନେ ନା ଦିନେ ମରିବୁ, ଏ ସ୍ୱର ହିଁ ତୋର ପ୍ରାଣ ନବ, ଆଜି ଯେମିତି ପ୍ରାଣ ତୋର ବଞ୍ଚେଇଛି ଏ ସ୍ୱର ଦ୍ୱାରା ତୋର ମରଣ ରହିଲା, ଏ ସ୍ୱର ହେଉଛି ତୋର ମୃତ୍ୟୁ ହେଦ, ଏ ସ୍ୱର ଯିଏ ପାଇବ ଆ ଦ୍ୱାରା ତୁ ମରିବୁ। ହେଲେ ନାରଦ କ'ଣ କଲେ ରେ, ହାତରେ ଧରିଛନ୍ତି, ହାତରେ ଧରିଛନ୍ତି, ହାତରେ ଧରିକିରି ଆସିଲେ କେଉଁଠିକି ରେ, କେଉଁଠିକି, ଆରେ ଲଙ୍କାପୁରେ ଆସି ମନ୍ଦ ଧରି ପାଶରେ ମିଳିଲେ, ଲଙ୍କାପୁରେ ଆସି ମନ୍ଦଧରୀ ପାଶରେ ମିଳିଲେ। କହିଲେ ମନ୍ଦଧରୀ, ତମ ସ୍ୱାମୀ ମରିଯାଇଥାନ୍ତା, ମୁଁ ତାକୁ ରକ୍ଷା କରିକିରି ଆଣିଛି, ଇଏ ହେଉଛି ବ୍ରହ୍ମାସ୍ତ୍ର, ଏ ଅସ୍ତ୍ରଟିକୁ ରଖିଥିବ, କିଏ ମାଗିଲେ ଦବନି, କିଏ ମାଗିଲେ ଦବ, କାହାକୁ କହିବନି, ଇଏ ହେଉଛି ତମର ସ୍ୱାମୀର ମୃତ୍ୟୁ ହେଦ, ଇଏ ଯେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତରେ ଅଛି ତମ ସ୍ୱାମୀ, ସେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତରେ ଅଛନ୍ତି, ସଂସାରରେ କିଏ ମଧ୍ୟ ମାରିପାରିବ ନା, କିଏ ମାରିପାରିବନି, ସୃଷ୍ଟିରେ ଏମିତି କେତେଟା ବ୍ରହ୍ମା ଆସିଲେ, କେତେଟା ବିଷ୍ଣୁ ଆସିଲେ ମଧ୍ୟ କିଏ ମାରିପାରିବନି, ଏ ଅସ୍ତ୍ରଟି ନ ନେଲେ ତମ ସ୍ୱାମୀ ମରିବ ନାହିଁ। ଆରେ ମନ୍ଦ ଧରି ସେଇ ସ୍ୱରକୁ ବାବୁରେ ଦେନେଲା, ମାଣିକ ସ୍ତମ୍ଭ ମଧ୍ୟରେ ସେ ସ୍ୱରକୁ ଲୁଚେଇଲା, ଲୁଚେଇକିରି ରଖିକିରି ସଦା ସର୍ବଦା ସକାଳୁ ହେଲେ ମନ୍ଦ ଧରି କ'ଣ କରେ ଜାଣିଛୁ, କ'ଣ କରେ, ଆସିକିରି ସେ ମାଣିକ ସ୍ତମ୍ଭଟାକୁ ଆଗ ପୂଜା ପାଠ କରି ଆଗ ମୁଣ୍ଡିଆ ମାରେ, ତାକୁ ପୂଜା କଲା ପରେ କୋଡ଼ା ଯାଇକିରି ପୂଜା କରେ ମନ୍ଦ ଧରି, କାହିଁକି ତା ସ୍ୱାମୀର ମୃତ୍ୟୁ ହେଦ, ଅସ୍ତ୍ର ଯଦି ଚାହିଁବ ତା ସ୍ୱାମୀ ମରିଯିବ ନା, ମରିଯିବ, ତେଣୁକରି ସେଠି ଆସି ସଦା ସର୍ବଦା ପୂଜା କରୁଥାଏ, ପୂଜା କରୁଥାଏ। ହେଲେ ଇଆଡ଼େ ରାବଣର ଅବସ୍ଥା କ'ଣ ହେଲା, କ'ଣ, ରାବଣର ଗର୍ଭରେ ଗୋଟେ ସନ୍ତାନଟେ ଅଛି ନା, ବ୍ରହ୍ମର ତେଜରେ ସେ ସନ୍ତାନଟି ଜନ୍ମ ହବ ସଂସାର ମଧ୍ୟରେ, ଏ ସମୟରେ କ'ଣ ହେଲା ରେ, କ'ଣ ହୋଇଛି, ଆରେ ରାବଣର ପେଟ ଚିରି ସେ ସନ୍ତାନ ବାହାରିଲା, ଯେତେବେଳେ ମର୍ତ୍ତ୍ୟମଣ୍ଡଳ ସେ ସନ୍ତାନ ପଡ଼ିଲା, ଘୋର ଚିତ୍କାର କରି ପୁଣି ଘୋର ରାବ ଦେଲା, ତା ନାମ କ'ଣ, ହଁ ସେ ପିଲାର ନାଁଟା କ'ଣ, ତାର ନାମଟି ମହିରା ବଣ ହେ ସୁଜନେ, ନାମଟି ମହିରା ବଣ, ରାବଣର ତ ପେଟଟା ଚିରି ହେଲେ ମଧ୍ୟ ରାବଣ ମରିବନି ନା, ସନ୍ତାନଟି ଜନ୍ମ ହେଲା, ତାର ନାମ ହେଲା ମହିରାବଣ, ତାକୁ ପାତାଳପୁରରେ ତାକୁ ରଖିଲା, ପାତାଳପୁରରେ ରାଜା ହୋଇ ରହିଲା ମହିରାବଣ, ସେଦିନଠୁ ପାତାଳପୁର ହେଲା ତାର। ଉଲାରେ ଓ ଯୋଉ ବ୍ରହ୍ମସ୍ୱରଟା ଥିଲା ମନ୍ଦ ଧରି ରଖିଥିଲେ ମାଣିକ ସ୍ତମ୍ଭରେ, ଆଚ୍ଛା ଆଚ୍ଛା, ରାମ ରାବଣ ଘୋର ଯୁଦ୍ଧ ଚାଲିଛି, କେତେ ମସ୍ତକଟିକୁ କାଟିଲେ ରାବଣଙ୍କର, ରାବଣ ମରୁନି ମରୁନି। ବିଭୀଷଣ କହିଲେ, ହେ ରାମ, ରାବଣର ମୃତ୍ୟୁ ଭେଦ ପୁଣି ମନ୍ଦ ଧରି ପାଶେ ଅଛି, ରାବଣର ମୃତ୍ୟୁ ହେଦ ମନ୍ଦଧରୀ ନିକଟରେ ଅଛି, ଅଛି, ଯଦି ମନ୍ଦଧରୀକି ନିକଟକୁ ଯାଇକିରି କିଏ କହିବ ମନ୍ଦଧରୀ ପାଖରୁ ସେ ଅସ୍ତ୍ରଟି ଆଣିପାରିବ ବ୍ରହ୍ମସ୍ୱର, ତାଦ୍ୱାରା ରାବଣ ମରିବ, ଅସ୍ତ୍ରରେ ଇଏ ମରିବ। ସେତେବେଳେ ହନୁମାନ ବୋଲଇ ବଚନ, ମୁହିଁ ଯିବି ମନ୍ଦଧରୀ ପାଶେ, ଶୁଣ ହେ ଶ୍ରୀରାମ। ହନୁମାନ କେମିତି ଗଲେ ରେ, କିପରି, ଜଟା ଜୁଟ କୌପିନ ଧରି ହନୁମାନ, ରାଧେ ବ୍ରାହ୍ମଣ ରୂପରେ ଧୀରେ ଧୀରେ ଗଲେ ଜାଣ, ହନୁମାନ ଗଲେ ହଉ ମନ୍ଦରି ପାଶେ ଯାଇ ଉପସ୍ଥିତ ହେଲେ,
ଜଟାଜୁଟ କୌପିନ ଧାରଣ କରି ଓମ୍ ନମ ନାରାୟଣ ନାରାୟଣ ଜପି ଜପି ବୀର ହନୁମାନ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ ମନ୍ଦୋଦରୀଙ୍କ ନିକଟରେ। ଆଚ୍ଛା କହିଲେ ମା ମା ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ରାମ ରାବଣ ଯୁଦ୍ଧ ଚାଲିଛି ଏ ସମୟରେ ହନୁମାନ ବ୍ରାହ୍ମଣ ରୂପରେ କହୁଛି ମା ମା ତମେ ଆଜି ଏତେ ଦୁଃଖିତ କାହିଁକି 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 ତମର ଆଜି ଏତେ ମନ ଦୁଃଖ। ଆଉ ସେତେବେଳେ କହୁଛନ୍ତି ମନ୍ଦୋଦରୀ ରାୟଣ କେତେ କହିଲେ ନ ମାନିଲେ ମୋ ପତି ଲଙ୍କାର ରାବଣ ପର ନାରୀକୁ ପୁଣି ମୋ ପତି ଯେ ହରିଲେ ଭଗବାନଙ୍କ ସହିତ ସମର କରିଲେ କରିଲେ ଭଗବାନଙ୍କ ସହିତ ଶତ୍ରୁ ଆଚରଣ କଲେ। ମୁଁ କେତେ କହୁଛି ଶୁଣିଲେ ନାହିଁ ଯାଇଛନ୍ତି ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ପର ନାରୀଟିକୁ ହରଣ କରି ଆଣିଲେ କହିଲେ ଛାଡ଼ିଦିଅ ତଥାପି ମୋ କଥା ଶୁଣିଲେନି ତାକୁ ରଖିଛନ୍ତି ଅଶୋକ ବନରେ ରାମଙ୍କ ସହିତ ଯୁଦ୍ଧ କରୁଛନ୍ତି ମୋ ପତି। ହେଲେ ମା ତମର ସ୍ୱାମୀ ବଞ୍ଚିବେ ତମ ସ୍ୱାମୀକି କିଏ ମାରିପାରିବେନି ମାରିପାରିବେନି। ମୁଁ ହେଉଛି ଜାତିରେ ଜଣେ ବ୍ରାହ୍ମଣ ମୁଁ ଜାଣିଛି ତମର ପିତା ସ୍ୱପନଗଣ୍ଡା ଯୁଗକୁ ବର ପାଇଛନ୍ତି ଅମର ବର ପାଇଛନ୍ତି ସେ ମରିବେ ନାହିଁ ମରିବନି। ସେତେବେଳେ ହନୁମାନ କହୁଛନ୍ତି ହେ ମା ତମର ସ୍ୱାମୀଙ୍କର ମୃତ୍ୟୁଭେଦ ଗୋଟିଏ ସ୍ତମ୍ଭ ନିକଟରେ ଅଛି। ମୁଁ ଜାଣିଛି ତମ ସ୍ୱାମୀଙ୍କ ମୃତ୍ୟୁଭେଦ ଗୋଟେ ସ୍ତମ୍ଭରେ ଅଛି ମୋତେ ସେ ସ୍ତମ୍ଭ ନିକଟକୁ ନିଅ ମୁଁ ସେ ସ୍ତମ୍ଭ ପାଖରେ ବସି ଟିକେ ପୂଜାପାଠ କରିବି ତାହେଲେ ତମ ସ୍ୱାମୀ ଆଉ ମରିବନି। ଦୈବର କୃତ୍ୟ ତ ଆଜ୍ଞା ମନ୍ଦୋଦରୀ ବିଚାର କଲେ ଇଏ ଏତେ ଗୋଟେ ଏତେ ଜ୍ଞାନୀ ବ୍ରାହ୍ମଣ ମୋର ସ୍ୱାମୀର ମୃତ୍ୟୁଭେଦ ଗୋଟେ ସ୍ତମ୍ଭରେ ଅଛି ସେ ଜାଣିଦେଲେଣି ଜାଣିଗଲାଣି ତାହେଲେ ନିଶ୍ଚୟ ମୋର ସ୍ୱାମୀ ବଞ୍ଚିଯିବେ ମୋ ସ୍ୱାମୀକୁ ଆଉ କିଏ ମାରିପାରିବ ନାହିଁ। ହେମନ୍ତ ଆଶା କରି ମନ୍ଦୋଦରୀ କଲେ କଣରେ ଧୀରେ ଧୀରେ ବାବୁ ସେ ବ୍ରାହ୍ମଣକୁ ନେଲେ ମନ୍ଦୋଦରୀ ଧୀରେ ଧୀରେ ବାବୁ ବ୍ରାହ୍ମଣକୁ ନେଲେ ମାଣିକ ସ୍ତମ୍ଭ ପାଶେ ପ୍ରବେଶ କରିଲେ। ଆଚ୍ଛା ଯେତେବେଳେ ମନ୍ଦୋଦରୀ ସ୍ତମ୍ଭ ଦେଖାଇଲେ ଏ ସ୍ତମ୍ଭରେ ମୃତ୍ୟୁଭେଦ ଅଛି ଯେ ବୋଇଲେ ଏ ସ୍ତମ୍ଭରେ ମୃତ୍ୟୁଭେଦ ଅଛି ଯେ ବୋଇଲେ ସେତେବେଳେ ମନ୍ଦୋଦରୀ ଦେଖାଇ ଦେଇଛନ୍ତି ହେ ବ୍ରାହ୍ମଣ ଏହି ହେଉଛି ସେ ସ୍ତମ୍ଭ ଏ ସ୍ତମ୍ଭରେ ମୋର ସ୍ୱାମୀର ମୃତ୍ୟୁଭେଦ ଅଛି ଏଇଠି ଅଛି ଏଠି ମୋର ସ୍ୱାମୀଙ୍କର ମୃତ୍ୟୁର ସ୍ୱର ଅଛି ଏ ସ୍ୱର ପ୍ରହାର କଲେ ମୋର ସ୍ୱାମୀ ମରିଯିବେ ତେଣୁ ଏମିତି ଗୋଟେ ପୂଜା କର ମୋ ସ୍ୱାମୀ ଯେମିତି ବଞ୍ଚିବେ ଏ ଅସ୍ତ୍ର ଯେମିତି ଏଠି ରହିବ କିଏ ନେଇପାରିବ ନାହିଁ। ସେତେବେଳେ ହନୁମାନ କ'ଣ କଲେ ରେ ଯୋ ସାମାନ୍ୟ ପତ୍ର ତ ଧରି ଆସ ମୁଁ ପୂଜା କରିଦେବି ଏଇଠି ଆଉ ଆରେ ବିଶ୍ୱରୂପ ଧରି ପୁଣି ବୀର ହନୁମାନ ସ୍ତମ୍ଭ ଭାଙ୍ଗି ସର ନେଲା ଶୁଣ ହେ ସୁଜନ ଆଜ୍ଞା ସ୍ତମ୍ଭକୁ ଭାଙ୍ଗି ଦେଇ ବ୍ରହ୍ମସ୍ୱରଟା ବାହାର କରି ହନୁମାନ ଚାଲିଗଲା କ୍ଷିପ୍ରଗତିରେ ଚାଲିଯାଇ ଭଗବାନ ରାମଙ୍କ ହସ୍ତରେ ସେ ବ୍ରହ୍ମସ୍ୱର ପ୍ରୟୋଗ କରିଛି ଦେଇଛି ହସ୍ତରେ। ଆଚ୍ଛା ଆରେ ସେତେବେଳେ ଭଗବାନ ରାମ ପୁଣି ସେ ବ୍ରହ୍ମସ୍ୱରକୁ ଧରିଲେ ସେତେବେଳେ ଭଗବାନ ରାମ ସେ ବ୍ରହ୍ମସ୍ୱର ଧରି ରାବଣକୁ ନିହତ କଲେ। ଆଜ୍ଞା ଏଠି ରାବଣର ମୃତ୍ୟୁ ହୋଇଗଲା ରାବଣ ମରିକିରି ପଡ଼ିଛି। ଆଜ୍ଞା ଉପସ୍ଥିତ ମୋର ପଣ୍ଡିତ ବର୍ଗ ଦେଖନ୍ତୁ ମୁଁ ପାଞ୍ଚ ପ୍ରକାର ଅର୍ଥ କହିଲି ବ୍ରହ୍ମସ୍ୱର କେମିତି ସୃଷ୍ଟି ହୋଇଥିଲା କେମିତି ଆସିଲା କିଏ ନେଲା ଆପଣମାନେ ଜାଣିପାରୁଥିବେ କେଉଁଟା ଠିକ୍ କେଉଁଟା ଭୁଲ। ଏ ଯେଉଁ ବ୍ରହ୍ମସ୍ୱର ନେଲା ହନୁମାନ ରାମଚନ୍ଦ୍ର ବିନାଶ କରିଦେଲେ ରାବଣକୁ ରାବଣ ମରିକିରି ପଡ଼ିଛି ପଡ଼ିଛି ସୁକୁ ସୁକୁ ଅବସ୍ଥାରେ ଅଛି ରାବଣ। ରାବଣଙ୍କ ନିକଟରେ ଲକ୍ଷ୍ମଣ ଗଲେ ହାତ ଯୋଡ଼ି ଠିଆ ହେଲେ ରେ କାହିଁକି କହିଲେ ହେ ରାବଣ ରାବଣ ତମେ ହେଉଛ ଜଣେ ମହାଜ୍ଞାନୀ ଜ୍ଞାନୀ ତମ ଭଳିଆ ଜ୍ଞାନ ଆଉ ଜଗତରେ କାହାର ନାହିଁ ନାହିଁ। ଆମେ ବାଲ୍ୟକାଳରୁ ବନବାସରେ ବୁଲିଲୁ ବୁଲୁଛୁ ବାପା ଆମର ମରିଯାଇଛନ୍ତି ନିକଟରେ ନାହାନ୍ତି ଠିକ୍ ଠିକ୍ ମୋର ବଡ଼ ଭାଇ ହେଉଛନ୍ତି ରାମ ରାମ ତୁମ ନିକଟକୁ ସେ ଆସିପାରୁନାହାନ୍ତି କାହିଁକି ସେ ତୁମକୁ ବିନାଶ କରିଛନ୍ତି ତୁମେ ତାର ଶତ୍ରୁ ତେଣୁ ରାଜ୍ୟକୁ ଗଲେ ରାଜ୍ୟଭାର ସମ୍ଭାଳି ମୋର ଭାଇ ରଜା ହେବେ ସଂସାରରେ ରଜା ହେବେ ଅଯୋଧ୍ୟାର ରଜା ହେବେ। ହେଲେ ରାଜନୀତି ବିଷୟରେ କିଛି ଜଣା ନାହିଁ ଟିକେ ରାଜନୀତି ଶିଖେଇ ଦିଅ। ହାତ ଯୋଡ଼ି ଲକ୍ଷ୍ମଣ ଠିଆ ହେଇଛି ରାମଲାଲାଙ୍କ ପାଖରେ ଏ ରାବଣ କହୁଛନ୍ତି ଲକ୍ଷ୍ମଣ ଲକ୍ଷ୍ମଣ ତୁମେ କ'ଣ ରଜା ହେବ ନାଇଁ ତ ମୋ ଭାଇ ହବ ତୁମେ ରଜା ହବ କି ନାଇଁ ମୋ ଭାଇ ହବ ଯଦି ଭାଇ ରଜା ହବ ଯୋ ତମ ଭାଇକି କହିଦିଅ ତମ ଭାଇ ଯଦି କିଛି ପଦ ଶିଖିବେ ମୋର ମୃତ୍ୟୁ ଅବସ୍ଥାରେ ମୁଁ ତମକୁ କିଛି ପଦ ଶିଖାଇଦେବି ଭାଇ କହିଦେବି ହଉ ଯାଉଛି କହିବି ଆଉ। ଆରେ ଧୀରେ ଧୀରେ ବାବୁ ଲକ୍ଷ୍ମଣ ଚଳିଲେ
ଶ୍ରୀରାମଙ୍କ ନିକଟେ ପ୍ରବେଶ ହେଲେ ଶ୍ରୀରାମଙ୍କୁ ଏମନ୍ତ କହିଲେ ଲକ୍ଷ୍ମଣ ଠାରୁ ଏମନ୍ତ ଶୁଣିଲ ଦେବ ଦେ ଶ୍ରୀରାମ ଆସି ରାବଣ ଅଗ୍ରତେ ଉଭା ହେଲେ ତକ୍ଷଣ ଆସି ରାବଣ ଅଗ୍ରତେ ଉଭା ହେଲେ ତକ୍ଷଣ ଭଗବାନ ରାମଚନ୍ଦ୍ର ରାମଲାଲ ଭଗବାନ ପ୍ରଭୁ ଶ୍ରୀ ଭାବଗ୍ରାହୀ ପୁରୁଷ ହାତ ଯୋଡ଼ିଦେଲେ ରାମ ରାବଣ ସମ୍ମୁଖରେ ଠିଆ ହୋଇଛନ୍ତି କହିଲେ ହେ ରାବଣ ରାବଣ ତମେ ମରିବା ସମୟରୁ କିଛି ଶିକ୍ଷା ତ ଦେଇଯାଅ ତମେ ଦେବତାମାନଙ୍କୁ ବାନ୍ଧିକିରି ରଖିଲ ପାଦ ତଳରେ ବ୍ରହ୍ମା ଆସି ତମ ପାଖରେ ବେଦ ପାଠ କଲେ ସବୁ ଦେବତାକୁ ତମେ ବାନ୍ଧିକିରି ଆୟତ୍ତ କରି ରଖିପାରିଲ ଏତେ ଜ୍ଞାନ ତୁମର ତେଣୁ ଟିକେ ରାଜନୀତି ବିଷୟରେ ଶିଖେଇ ଦିଅ ତାହେଲେ ମୁଁ କହିଲେ ରାଜଶାସନ ଭଲ ଭାବରେ କରିପାରିବି ପ୍ରଜାମାନଙ୍କୁ ସୁନ୍ଦର ରୂପରେ ପରିଚାଳିତ କରିପାରିବି ଆଚ୍ଛା ସେତେବେଳେ ରାବଣ କହୁଛନ୍ତି ହେ ରାମ ରାମ ତମେ ରାଜନୀତି ଶିଖେଇବି ତୁମକୁ ନିଶ୍ଚୟ ଶିଖେଇବି ଶିଖେଇବି ବେଶୀ ନ କହିଲେ ମୋତେ ଗୋଟିଏ ଦୁଇଟି ପଦ ଶିଖେଇବି ଆଚ୍ଛା ଆଚ୍ଛା ହେଲେ ତମେ ମାରିଲ କାହିଁକି ମୋତେ କୁହ ରାମ କହିଲେ ତମକୁ କାହିଁକି ମାରିଲି ନା ତମକୁ ମାରିବାର କାରଣ କ'ଣ ଜାଣିନ କି ନା ମୁଁ କ'ଣ କରିଥିଲି ଯେ ମୋତେ ମାରିଲା ମୋତେ ମାରିବାର କାରଣ ନା କ'ଣ ରାବଣ କହୁଛି ରାମଙ୍କୁ ଆଚ୍ଛା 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 ପ୍ରଭୁ ପ୍ରଭୁ ତମେ ମୋଠୁ କାହିଁରେ ଅଧିକ ହବ କହିଲ ହଁ ତମର ପିଲା କେତେଟା ତମର କେତେଟା ପିଲା କିଛି ନାହିଁ କିଛି ନାହିଁ ମୋର ହଜାର ହଜାର ତମର ସ୍ତ୍ରୀ କେତେଟା ଗୋଟେ ମୋର ସାତଶହ ପଚାଶ ତମର ରାଜ୍ୟ କ'ଣ ମୋ ରାଜ୍ୟ ସୁବର୍ଣ୍ଣ ରାଜ୍ୟ ତମର ମସ୍ତକ କେତେଟା ଗୋଟେ ମୋର ଦଶଟା ତମର ହାତ କେତେଟା ଦୁଇଟା ମୋର କୋଡ଼ିଏଟା ତମର ବୟସ କେତେ ମୋର ବୟସ କେତେ ତମେ ମୋଠୁ କାହିଁରେ ଅଧିକ ହବ ନା ଜ୍ଞାନରେ ନା ବଳରେ ନା ଟଙ୍କାରେ ନା ସମ୍ପତ୍ତିରେ କାହିଁରେ ଅଧିକ ହବ ମୋତେ କାହିଁକି ମାରିଲ କହ ହେଲେ ତମେ ମୋତେ ବିନାଶ କରିଦେଲ ତମେ ମୋତେ ବିନାଶ କଲ ବିନାଶ କରିବାର କାରଣ କ'ଣ କହ ହଁ ଏଇଟା ତ ମେନ୍ ଆଉ ରାମଚନ୍ଦ୍ର କହିଲେ ରାବଣ ହଁ ନା ପାପଙ୍କ ମଧ୍ୟ ମହାପାପ ଅଟଇ ଷଢ଼ଇତି ପାପ ପାପଙ୍କ ମଧ୍ୟରେ ମହାପାପ ହେଲା ଛଅ ଗୋଟି ପାପ ଆଜ୍ଞା ହେ ମୋର ଅଗଣିତ ଶ୍ରୋତା ବନ୍ଧୁ ଏ ଛଅ ଗୋଟି ପାପ କେବେ ମଧ୍ୟ କରିବ ନାହିଁ ନାହିଁ ରାମ କହୁଛନ୍ତି ରାବଣକୁ ଆଚ୍ଛା କ'ଣ କ'ଣ ସେ ଛଅ ଗୋଟି ପାପ ରାବଣ କହିଲେ ଆଚ୍ଛା ପ୍ରଭୁ କ'ଣ ଛଅ ଗୋଟି ପାପ ଟିକେ କହିଲ କାହିଁ କହିଲ ପର ନାରୀ ପର ଧନ ପର ଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତାନି ଧନ ଇତି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣ ବଂଶ ବିନାଶ ଲକ୍ଷଣ ଶ୍ରୀହରି ରାମ କହିଲେ ରାବଣ ପର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ ଗୃହେ ଦାହ ଜାମାତାନି ଧନ ଇତି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣ ଏ ଛଅ ଗୋଟି ପାପ ଯିଏ କରିବ ଆଜ୍ଞା ତାର ବଂଶ ବୁଡ଼ିଯିବ ତାର କୁଳକ୍ଷୟ ହୋଇଯିବ ହେଇଯିବ ରାବଣ କହିଲେ ମୁଁ ଛଅଟା ପାପ କରିଛି ପ୍ରଭୁ ମୋତେ କହୁଛ ଆଉ ମୁଁ ଛଅଟା ପାପ କରିଛି ମୁଁ କରିଛି ରାମ କହିଲେ ତମେ ପାପ କରିନ କାହିଁ କେଉଁଠି ନା ନାହିଁ ତ ନା ପର ନାରୀ ତମେ ହରଣ କରିନ ନା ମୁଁ କରିନି ରାମଚନ୍ଦ୍ର କହୁଛନ୍ତି ତମେ ପରନାରୀ ହରଣ କରିନ କି ରାବଣ କହିଲେ ନା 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 ମୁଁ କରିନି କିଏ ପରନାରୀ କହୁଛ ସୀତା କ'ଣ ପରନାରୀ ଆଉ ସେପରା ଅଟଇ ରାମ ମୋହର ଦୁହିତି କାହିଁ ପାଇଁ ହରଣ ମୁଁ ତାକୁ ହରଣ କରିଲି ଝଟତି ତମେ ଜାଣିଛ କାହିଁକି ରାମଙ୍କୁ କହୁଛନ୍ତି ରାବଣ ହଁ ତମେ ଜାଣିନ ମୁଁ କାହିଁକି ସୀତାକୁ ହରଣ କଲି କାହିଁକି ଗୋଟେ ନାରୀ ବନ୍ଧ୍ୟା କାହିଁକି ହୁଏ ମୋ ଝିଅ ପାଖରେ ଗୋଟେ ଦୋଷ ଥିଲା କି ଦୋଷ ବନ୍ଧ୍ୟା ଦୋଷ ଓହୋ ଶାସ୍ତ୍ର ପ୍ରମାଣ କଲା ଆଜ୍ଞା ଜଗତରେ ବାର ହେଲା ସାତ ସାତ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଶ୍ଳୋକ କହିଲା ଆଜ୍ଞା କ'ଣ ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳ ବାରେ ଚ ବୁଧେ ସୌଭାଗ୍ୟବତୀ ଭବେ ଆଚ୍ଛା ବୃହସ୍ପତେ ଲକ୍ଷ୍ମୀ ଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେ ଶନି ବନ୍ୟା ତଥେବ ଚ ହେ ଶନି ବନ୍ୟା ତଥେବ ଚ ହରି ହେ
ଧରି ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଦିତ୍ୟ ବିଧବାନ ଆରି ମୋର ମା ଭଉଣୀ ମାନେ ଟିକେ ଶୁଣିଥାନ୍ତୁ ବାପା ଭାଇ ମାନେ ପଣ୍ଡିତ ସମାଜ ଆଦିତ୍ୟ ବୋଲେ କୋଉ ବାରଟା କୋଉ ବାର ଆଦିତ୍ୟ ବୋଲନ୍ତୁ ରବିବାର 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 ଯେଉଁ ନାରୀ ପୁଷ୍ପବତୀ ହେବ ରବିବାର ଯେଉଁ ନାରୀ ପୁଷ୍ପବତୀ ହେବ ବିଧବା ଦୋଷ ତାହାର ଅଙ୍ଗକୁ ଲାଗିବ ସୁଧୀର ଆହେ ସୁଧୀର ବିଧବା ଥୋଇ ରଖିବ ସେହି ଉପସ୍ଥିତ ମୋର ପଣ୍ଡିତ ବର୍ଗ ଆଦିତ୍ୟ ବୋଲନ୍ତ ରବିବାର ରବିବାର ଯେଉଁ ନାରୀ ପୁଷ୍ପବତୀ ହବ ପୁଷ୍ପବତୀ ହେଲେ କ'ଣ କ'ଣ ଅଷ୍ଟମ ବର୍ଷେ ଲଭତେ ଗୌରୀ ନବ ବର୍ଷାତ ରୋହିଣୀ ଦଶମ ବର୍ଷେ ଲଭତେ କନ୍ୟା ତତ୍ତ୍ୱବର୍ଦ୍ଧର ଦଶପଳା ଆଚ୍ଛା ଆଚ୍ଛା ଅଷ୍ଟମ ବର୍ଷେ ଲଭତେ ଗୌରୀ ନବ ବର୍ଷାତ ରୋହିଣୀ ଦଶ ବର୍ଷ ପରେ ନାରୀମାନଙ୍କ ରଜସ୍ପଳା ହୁଏ ଆଚ୍ଛା ଯେଉଁ ନାରୀ ରଜସ୍ପଳା ଅର୍ଥ ପୁଷ୍ପବତୀ ଯେଉଁ ନାରୀ ରବିବାର ଦିନ ପୁଷ୍ପବତୀ ହବ ହବ ତାକୁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା କୁହ ଠିକ ତାପରେ କ'ଣ କହିଲା ଶାସ୍ତ୍ର କ'ଣ ସେଠି ସୋମବାର ଯେଉଁ ନାରୀ ହେ ପୁଷ୍ପବତୀ ହେବ ସୌଭାଗ୍ୟବତୀ ଯେ ସେହି ନାରୀ ବୋଲାଇବ ସୋମେଶ୍ୱର ପତିବ୍ରତା ସୋମବାର ଦିନ ଯେଉଁ ନାରୀମାନେ ପୁଷ୍ପବତୀ ହେବେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରିବେ ଆଚ୍ଛା ଆଚ୍ଛା ହେଲେ ତାପରେ କ'ଣ ଆସିଲା ରେ ମଙ୍ଗଳବାର ସୋମବାର କି ମଙ୍ଗଳବାର ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ କ'ଣ ହବ ରେ କ'ଣ ହବ ସେଠି ଯେଉଁ ନାରୀ ମଙ୍ଗଳବାର ପୁଷ୍ପବତୀ ହେବ ସେଠି ବେଶ୍ୟା ଦୋଷ ତାହାର ଯେ ଅଙ୍ଗକୁ ଲାଗିବ ଅଗଣିତ ଶ୍ରୋତା ବନ୍ଧୁମାନେ ଉପଭୋଗ କରୁଛନ୍ତି ରେ ଉଲ୍ଲା ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବେଶ୍ୟା ଦୋଷ ଲାଗେ ଆଚ୍ଛା ଯେଉଁ ନାରୀ ମଙ୍ଗଳବାର ଦିନ ପୁଷ୍ପବତୀ ହବ ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରିବ ପୋଷାକ ପରିବର୍ତ୍ତନ କଲା ପରେ ପୁରୁଷ ପରିବର୍ତ୍ତନ କରିବ ମଙ୍ଗଳବାର ଦିନ ପୁଷ୍ପବତୀ ହେଲେ ଆଚ୍ଛା ହେଲେ ବୁଧବାର ଦିନ ହେଲେ କ'ଣ ରେ କ'ଣ ହବ ନା ବୁଧେ ସୌଭାଗ୍ୟବତୀ ହବେ ବୁଧବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ ହୋଇ ସୁନ୍ଦର ଭାବରେ ସ୍ୱାମୀଙ୍କ ସହିତ କାଳଯାପନ କରିବେ ହେଲେ ବୃହସ୍ପତି ବାର କ'ଣ ହବ କ'ଣ ବୃହସ୍ପତି ବୋଇଲେ କି ବାରରେ ଗୁରୁବାର ଗୁରୁବାର ଜାଣିଛୁ ହେଲେ ନାହିଁ ହେଲେ ଗୁରୁବାର ଦିନ ପୁଷ୍ପବତୀ ହେଲେ କ'ଣ ହବ ରେ କ'ଣ ନା ବୃହସ୍ପତି ଲକ୍ଷ୍ମୀଯୁକ୍ତା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଧନର ଅଭାବ ରହିବନି ସନ୍ତାନ ସନ୍ତତି ଅଭାବ ରହିବନି ନା ଅହିଓ ରାଣୀରେ ସ୍ୱର୍ଗକୁ ଗମନ କରିବେ ଶୁକ୍ରେ ସନ୍ତାନବତୀ ଉଲାରେ ଓ ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି ଜାଣିଛୁ କିଏ ସେ ନା କହିବିନି କହିଲେ ଏଠି ରହିବିନି କେମେ କହୁନୁ କହିବିନି କହିଲେ ଏଠି ରହିବିନି ବେଲେ ତତେ ଏଇଟା ଆଉ ନଥୁ ନହେଲେ କହିଦେ ତୁ ଏଇଟା ତତେ ଆଉ ନଥୁ ନହେଲେ କହିଦେ ତୁ ସମସ୍ତେ ଶୁଣୁଛନ୍ତି ପରା ଏତିକି ଯା କହିଲୁ ଏଇଟା କହୁନୁ ହଇରେ ଉଲ୍ଲା ଯଦି ଆମର ଘର କଥାଟା ହେଇଥିବ ହଁ ଦେଖେ ଆମର ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି ଆଜ୍ଞା କିଏ ନା କହିବି କିଏ ରାଗିବନି ନା ନା କିଏ ରାଗିବନି ଦେଖ ତମ ଭିତରୁ କା ଜଣଙ୍କର ମା କି ବଡ଼ ମା କି ଖୁଡ଼ି କି ମାଉସୀ କି ଯିଏ ହେଲେ ଗୋଟେ ହେଇଛି ଶୁକ୍ରବାର ଦିନ କିଏ ପୁଷ୍ପବତୀ ହେଇଛି ତମ ଭିତରୁ ରାଗିବନି ବୋଲେ କହିବୁ ଆଉ କହ କହିବି ନା ତୁ କହିବି ତ ତୁ କହ ତୁ କହ ମୁଁ ତୋ ଆଗରେ ଆରେ ଆର ବଡ଼ ବାଟା ଏ ତାର ବଡ଼ ବା ରେ ତାର ବଡ଼ ବା ହେଡ଼ି ତାର ବଡ଼ ବାଟା ଖାଲି ପିଲା ଜନ୍ମ କରିଛି ତାର ବଡ଼ ବା ଆହା
ଦେଲେ ଆଜ୍ଞା ଅର୍ଜୁନର ବଡ଼ ମା ବୋଇଲେ ଗାନ୍ଧାରୀ ଅର୍ଜୁନ ବହିନି ଅର୍ଜୁନ ବହିନି ସେ ଅର୍ଜୁନର ବଡ ମା ଗାନ୍ଧାରୀ ପିଲା ଜନ୍ମ କରିଛି ଶୁକ୍ରବାର ଦିନ ଏ ଯୋଉ ଚେରି ଆଗକୁ ଯୋଉ ଠିଆ ହେଇଛି ସେଠି ଅର୍ଜୁନ ଆଜ୍ଞା ତମ ମାଆକୁ ତମର ବଡ ମାଆକୁ ନମସ୍କାର ଅର୍ଜୁନ ବହିନି ଦେଖୁନ ଠିଆ ହେଇଛି ଚେରି ଆଗକୁ ଠିଆ ହେଇଛି ଦେଖ ଉଲା ତୁ ମତେ ଉଲା କରିଦେବୁ ଭାବୁଛୁ ନାଇଁ ନାଇଁ ତ ଆରେ ମୂର୍ଖ ସିଏ ଆଙ୍ଗୁଠି ଏପଟେ ଦେଖଉଛି ମୁଁ ତ ସିଆଡ଼େ ଦେଖଉଛି ତମ ଘର ଆଡ଼େ ଦେଖୁଛି ବୋଲି କହୁଛନ୍ତି ମୋର ଆଙ୍ଗୁଠା ହେଇଟି ସିଆଡ଼େ ଅଛି ହେଇଟି ପରା ସେଇଟା ଅର୍ଜୁନ ବହିଛନ୍ତି ଦେଖ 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 ଇଗୋ ହୁଟି ଇଡି ଇଗୋ ଇଗୋ ଅର୍ଜୁନଙ୍କର ବଡ଼ ମା ଆଜ୍ଞା ଗାନ୍ଧାରୀ ଶୁକ୍ରବାର ଦିନ ପୁଷ୍ପବତୀ ହୋଇ ମାତ୍ର ଛଅଟା ସନ୍ତାନ ଜନ୍ମ କରିଛନ୍ତି ଅର୍ଜୁନ ଓଲାରେ ତୋ ବଡ଼ ମାଆକୁ ଧୁଆର ଏ ଓଲା ବ୍ରହ୍ମସ୍ୱର କେମିତି ଉତ୍ପତ୍ତି ହେଲା ବ୍ରହ୍ମସ୍ୱର ବିଷୟରେ ଆମେ ଶ୍ରୋତାବନ୍ଧୁ ମାନଙ୍କ ପାଖରେ ଆମେ ପରିବେଷଣ କରିଛେ କରିଛେ ଏବେ ବ୍ରାହ୍ମଣ ବ୍ରହ୍ମସ୍ୱର ଦ୍ୱାରା ଛଟପଟ ହୋଇ ରାବଣ ପଡ଼ିଛି ପଡ଼ିଛି ରାମ ରାବଣଙ୍କର କଥାବାର୍ତ୍ତା ଚାଲିଛି ଚାଲିଛି ରାବଣ ଆହୁରି ମରିନି ମରିନି ରାବଣ ପଡ଼ିକିରି ଅଛି ମରିକିରି ସୁକୁସୁକୁ ଅବସ୍ଥାରେ ଅଛି ଆଗାମୀ ଅଧ୍ୟାୟରେ ଭାରତ ମାଧ୍ୟମରେ ଶୁକ୍ରବାର ପର୍ଯ୍ୟନ୍ତ କେଉଁ ନାରୀମାନେ ପୁଷ୍ପବତୀ ହେଲେ କେଉଁ ଦଶା ଭୋଗ କରିବାକୁ ପଡ଼ିବ ତାହା ଆପଣମାନେ ଶୁଣିଲେ ପୁଣି ଆଗାମୀ ଅଧ୍ୟାୟରେ ଆମେ ଆରମ୍ଭ କରିବା ଶନି ବନ୍ଧ୍ୟା ତଥେବଚ ଶନିବାର ଦିନ କେଉଁ ନାରୀ ପୁଷ୍ପବତୀ ହୋଇଛି କାହାକୁ ବନ୍ଧ୍ୟାଦୋଷ ଲାଗିଛି ରାମ ରାବଣଙ୍କର କ'ଣ କ'ଣ କଥାବାର୍ତ୍ତା ହେଉଛନ୍ତି ଆଗକୁ ଆହୁରି ବହୁତ ଭଲ ଭଲ ବିଷୟବସ୍ତୁ ଅଛି ଆପଣମାନଙ୍କୁ ନିମନ୍ତ୍ରଣ ହୋଇ ରହିଲା କିଏ କୁଆଡ଼େ ଯିବେନି ଆଜ୍ଞା ଭୀମସ୍ୱାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ ଯଦୁଶୁମ ମସୁନ୍ଧବା ମମ ଦୋଷ ନ ବିଦ୍ୟତେ ବୋଲ ଆନନ୍ଦ ଏକବାର ହରିବର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।